ଆମ ଅଞ୍ଚଳରେ ଧାନ ଏକ ମୁଖ୍ୟ ଫସଲ। ଏପର୍ଯ୍ୟନ୍ତ ଲୋକମାନେ ସେହି ପାରମ୍ପରିକ ପ୍ରଥା ଅନୁସାରେ ଚାଷ କାମ କରୁଛନ୍ତି, ଯଥା ଧାନ ବୁଣିବା, ବିହୁଡ଼ିବା, ବାଟିଆ ଖେଳାଇବା ଇତ୍ୟାଦି। ଆଜି ଆସନ୍ତୁ କୋଠାଗର ଗ୍ରାମର ଜଣେ ଅଗ୍ରଣୀ ଚାଷୀ ସେ କିପରି ଶ୍ରୀ ପ୍ରଣାଳୀରେ ଧାନ ଚାଷ କରୁଛନ୍ତି ତାଙ୍କଠାରୁ ଜାଣିବା। ନମସ୍କାର। ନମସ୍କାର। ଆଉ କୁଆଡ଼େ ବାହାରିଲେ? ମୁଁ ଶୁଣିଲି ଆପଣ ଆଜି କ'ଣ ଶ୍ରୀ ପ୍ରଣାଳୀରେ ଧାନ ତୋଳି ଲଗାଉଛନ୍ତି ନା କ'ଣ? ଆଜ୍ଞା, ସେ ଆମକୁ ଟିକେ ଦେଖେଇବେ? ଆଜ୍ଞା, ତା ପୂର୍ବରୁ ଟିକେ ପରିଚୟ ଟିକେ ଦିଅନ୍ତୁ। ଆଜ୍ଞା, ମୋର ନାମ ସୁଶାନ୍ତ କୁମାର ମହାନ୍ତ, ଗ୍ରାମ କୋଠାଘର, ପୋଷ୍ଟ ଅଫିସ ଏରେଣ୍ଡେଇ, ବ୍ଲକ ପାଟନା, ଜିଲ୍ଲା କେନ୍ଦୁଝର। ଆଚ୍ଛା ଆଚ୍ଛା, ତାହେଲେ ଆପଣ ଆଜି ପୁରା ରେଡ଼ି ହେଇଛନ୍ତି? ଆଜ୍ଞା। ଆଜ୍ଞା, ତ ଏବେ ବାହାରୁଛନ୍ତି ଆପଣ ଯିବା ପାଇଁ? ଆଜ୍ଞା, ବିଲକୁ ଯିବା ପାଇଁ। ଛତା ବି ଦେଉଛନ୍ତି? କ'ଣ ବର୍ଷା ହେଉଛି କି? ବର୍ଷା ହେଉଛି। ଆଚ୍ଛା, ମଝିରେ ମଝିରେ ବର୍ଷା ବର୍ଷା ହେଉଛି। ଆଜ୍ଞା, ସେଇଥିପାଇଁ ଆପଣ ବାହାରି ସାରିଲେଣି? ଆଜ୍ଞା, ଯିବା ଯିବା। ଆଚ୍ଛା, ବର୍ଷା କେମିତି ହେଇଛି? ବର୍ଷା ଭଲ ହେଇଛି। ଆଚ୍ଛା, ଏଇ ଦୁଇ ତିନି ଦିନ ହେଲା ବର୍ଷା ଭଲ ହେଇଛି। ଆଗରୁ ତ ଶୁଖିଲା ଥିଲା, ସେଥିପାଇଁ ବିଶେଷ ବିଲ କାମ ଆରମ୍ଭ ହେଇନଥିଲା। ଆଉ ଏଇ ଯୋଉ ରୁଆରୁଇ କରୁଛନ୍ତି ଲୋକମାନେ? ଆଜ୍ଞା, ସମସ୍ତଙ୍କର ଚାଲିଛି ବୋଧେ? ଆଜ୍ଞା। ଆଚ୍ଛା ଆଚ୍ଛା, ବର୍ଷା ହେବା ଫଳରେ ସମସ୍ତଙ୍କର ଚାଲିଛି। ଦେଖନ୍ତୁ ଆଜ୍ଞା, ଏଇଟା ମୁଁ ଆଜି କାଦୁଅ କରିଛି। ଆଚ୍ଛା, ଏଇ ବିଲରେ ଆଜି ପଟାଳି ତିଆରି କରିକି ୟାପରେ ଶ୍ରୀ ପ୍ରଣାଳୀରେ ଧାନ ରୋଇବି ଏଥିରେ ଆଉ। ଆଚ୍ଛା, ଏଇ ଜାଗାଟା ତାହେଲେ ଆପଣ ଧାନ ରୋଇବେ? ଆଜ୍ଞା, ଭଲ ହେଇଛି, କାଦୁଅ ପୁରା କରିଦେଇଛନ୍ତି। ଆଜ୍ଞା, ସମାନ କରିଦେଇଛନ୍ତି? ଆଜ୍ଞା। ଆଚ୍ଛା ଆଚ୍ଛା, କେଉଁଥିରେ ସମାନ କଲେ ଏଇଟାକୁ? ମୁଁ ସମାନ ତ ମଇ ସାହାଯ୍ୟରେ କରାଯାଇଛି, ଆଉ ଏଲା ପଟାଳି ତିଆରି କରିକି ଏଇ ଯେଉଁ କୁଡ଼ି ଆଣିଛି, କୁଡ଼ି ସାହାଯ୍ୟରେ ଡ୍ରେନ୍ କରାଯିବ, ଆଉ ଏଇ ଛୋଟ କୋରଡ଼ ସାହାଯ୍ୟରେ ତାକୁ ପଟାଳି ଗୁଡ଼ା ସମାନ କରାଯିବ ଆଉ। ଆଚ୍ଛା, ଡ୍ରେନ୍ କରିବେ ଆଗ ତାହେଲେ? ଆଜ୍ଞା, ଡ୍ରେନ୍ କରିକି ତାକୁ ମାପିକି ମାର୍କର ମାପ ଅନୁସାରେ ଡ୍ରେନ୍ କରାଯିବ। ଏଇ ଯେଉଁ କଲେ ଆପଣ, ମାନେ ଯେଉଁ କାଦୁଅଟା କଲେ, କେମିତି କଲେ? 7-8 ଦିନ ପୂର୍ବରୁ ମୁଁ ପାୱାର ଟିଲର ଏଇଟାକୁ ଦୁଇଥର ହଳ କରିଦେଇଥିଲି, ତା ସହିତ ପାଣି ବାନ୍ଧିକି ବିଲଟରେ ଫୁଲ କରିକି ରଖିଦେଇଥିଲି। ସେ ପାଣି ଆଉ କାଦୁଅରେ ସେ ଘାସ ଗୁଡ଼ା ସବୁ ପଚିଯାଇଛି। ପାଣି ଆପଣ ତୋଷାରିଲା ପରେ ତାକୁ ପାଣି ବାନ୍ଧିକି ରଖିଦେଲେ, ପାଣି ପୁରିକି ରହିଲା? ଆଜ୍ଞା। ତାପରେ ତାକୁ ଆଜି ସକାଳୁ ସେ ପାଣିକୁ କାଟିଦେଲି, କାଟିଦେଇକି ଆଜି ଦୁଇଥର ବଳଦ ସାହାଯ୍ୟରେ ହଳ କରିବା ପୂର୍ବରୁ ଖତ ସାର ଆବଶ୍ୟକ ମୁତାବକ ବିଲରେ ଖତ ସାର ଦେଇଦେଲି। ଆଚ୍ଛା, ମାନେ ଏଇଟାକୁ ହଳ କରିବା ପୂର୍ବରୁ ପାଣିକୁ ଛାଡ଼ି ଦେଇ ସାରିଲା ପରେ ଖତ ଆଉ ସାର ଦେଇକି ତାପରେ ଚାଷ କଲେ? ଆଜ୍ଞା। ଆଚ୍ଛା, ତାପରେ ଦୁଇଥର ଚାଷ କରି ଦିଆ ହେଲା, ତାପରେ ମଇ ସାହାଯ୍ୟରେ ପ୍ଲେନ୍ କରି ଦିଆ ହେଇଛି। ଆଚ୍ଛା, ତାପରେ ସମାନ କରି ରଖିଛନ୍ତି, ମାନେ ପ୍ରସ୍ତୁତ ହେଇଯାଇଛି? ପ୍ରସ୍ତୁତ ହେଇ। ତାହେଲେ ଏବେ ଆପଣ ଯୋଉ ମାନେ ପଟାଳି ତିଆରି କଥା? ପଟାଳି ତିଆରି କରା? ଆଚ୍ଛା, କେମିତି ଆପଣ କରୁଛନ୍ତି ପଟାଳି? କେତେ ଚଉଡ଼ା କରୁଛନ୍ତି, କେତେ ଲମ୍ବାର, କେମିତି ଆକାର କରୁଛନ୍ତି ଆମକୁ ଟିକେ କରିବେ? ଦେଖନ୍ତୁ, ଏ ମାର୍କର ମାପ ଅନୁସାରେ ମୁଁ ଏ ଦୌଡ଼ିଟା ମାପିକି ଆଣିଛି। ଆଚ୍ଛା, ଏଇ ଦୌଡ଼ିଟା ଆପଣ ମାପିକି ଆଣିଛନ୍ତି ମାର୍କର ମାପ ଅନୁସାରେ? ତାପରେ ସେ ଦୌଡ଼ିର ମାପ ଅନୁସାରେ ବାଡ଼ିଟା ମାପ ମୁଁ ନେଉଛି। ଆଚ୍ଛା, ମାନେ ଦୌଡ଼ିର ମାପ ଅନୁସାରେ ଆପଣ ବାଡ଼ିଟାକୁ ନେଉଛନ୍ତି ମାପିବା ପାଇଁ ସୁବିଧା ପାଇଁ? ଆଜ୍ଞା। ଆଚ୍ଛା, ଠିକ୍ ଅଛି। ତାପରେ ଏ ବାଡ଼ି ସାହାଯ୍ୟରେ ଏଠି କ୍ୟାରିରେ ମାପିକି ତାପରେ ଡ୍ରେନ୍ କରାହେଉଛି ଆଉ ଚିହ୍ନ ଦେବେ? ତାକୁ ଚିହ୍ନ ଦେଇକି ତାପରେ ପଟାଳି କରାହେବ ଆଉ। ଆଚ୍ଛା, ଠିକ୍ ଅଛି, ଦିଅନ୍ତୁ। ଦେଖନ୍ତୁ, ମୁଁ ଏ କାଠି ଆଣିଛି, ଗୋଟେ ଗୋଟେ କାଠି ଦେଇ, ମାନେ ଏଇ ଯୋଉ ମାପ ଗୋଟେ ଡ୍ରେନ୍ ତ ବାହାର କରିଛନ୍ତି, ସେ ଡ୍ରେନ୍ ରୁ ଆପଣ ଏଇଟା ମାପୁଛନ୍ତି, ତାପରେ ମାନେ ଚିହ୍ନ ଦଉଛନ୍ତି? ଚିହ୍ନ ଦିଆହଉଛି। ଠିକ୍ ଅଛି, ଦିଅନ୍ତୁ। ମାନେ 4-5 ଜାଗାରେ ଏପରି ଚିହ୍ନ ଦେବେ? 5 ଜାଗାରେ ଏପରି ଚିହ୍ନ ଦିଆ ହଉଛି। ଆଚ୍ଛା, ତାପରେ ସିଧା କରି ଡ୍ରେନ୍ କରି ଦିଆ ହଉଛି ଆଉ। ଆଚ୍ଛା ଆଚ୍ଛା, ଆପଣ ତ ଚିହ୍ନ ଦେଇଦେଲେ, ପୁରା ସିଧା କି ଦେଇଦେଲେ? ଆଜ୍ଞା, ଏବେ ଡ୍ରେନ୍ ବାହାର କରିବେ? ଆଜ୍ଞା, କୁଡ଼ି ସାହାଯ୍ୟରେ ବାହାର କରିବେ? ବାହାର କରିବେ, ହଉ କରନ୍ତୁ। ଆଜ୍ଞା, ଏଇ ସମାନଟା ଆପଣ ଦେଖୁଛି ବଢିଆ ଆକାର କରିଛନ୍ତି, ପୁରା ପ୍ଲେନ୍ ବଢିଆ ପ୍ଲଟ୍ଟା ହେଇଛି ନାଇଁ କି? ପ୍ଲଟ୍ ସମାନ ବି କରିଦେଇ ସାରିଲେଣି, ତ ଏବେ କ'ଣ କରିବେ? ବର୍ତ୍ତମାନ ମୁଁ ୟାକୁ ମାର୍କର ସାହାଯ୍ୟରେ ଚିହ୍ନ କରିଦେବି, ତାପରେ ସେ ମାର୍କର ଚିହ୍ନ ଅନୁସାରେ ଗଛ ରୁଆଯିବ। ଆଚ୍ଛା, ମାର୍କରରେ ଚିହ୍ନ କରିବେ? ମାର୍କର କେମିତିକା ଆପଣ କେମିତି ଚିହ୍ନ ପକାଉଛନ୍ତି ଆମକୁ ଟିକେ କରିକି ଟିକେ ଦେଖାନ୍ତୁ। ଆଜ୍ଞା, ଠିକ୍ ଅଛି, ମୁଁ ଦେଖେଇ। ଦେଖନ୍ତୁ, ମାର୍କରଟା ମୁଁ ରଖିଛି ମାର୍କର ସାହାଯ୍ୟରେ। ଆଚ୍ଛା, ଇଏ ହେଲା ତାହେଲେ ଆପଣଙ୍କର ମାର୍କର? ଆଜ୍ଞା, ଏ ମାର୍କର। ଆଜ୍ଞା,
ମାର୍କର ଆପଣ ତାହେଲେ ପଟାଡ଼ି ଉପରେ ଗୋଡ଼େଇବେ ଆଜ୍ଞା। ଆଚ୍ଛା, କେମିତି ଆପଣ ଗୋଡ଼ଉଛନ୍ତି? ଆଜ୍ଞା, ଟିକେ ଗୋଡ଼େଇକି ଦେଖାନ୍ତୁ। ଆଜ୍ଞା, ତ ଜଣେ ଲୋକ ତ ଗୋଡ଼େଇ ହେବ ନାହିଁ, ଆଉ ଆପଣ ଟିକେ ସେପଟକୁ ଧରିଦିଅନ୍ତୁ, ତାପରେ ଗୋଡ଼େଇ ଦେବା। ଆଚ୍ଛା, ମାନେ ଧରିବା ପାଇଁ ପଡ଼ିବ? ଆଜ୍ଞା, ଦୁଇ ଜଣ ଦୁଇପଟେ ସହଯୋଗ ଦରକାର। ଦେଖ, ଆଜ୍ଞା, ତଳିଟା ଆପଣ ପକେଇଛନ୍ତି? ଆଚ୍ଛା, ଏଇଟା କୋଉ କିସମର ପକେଇଛନ୍ତି? ଲଲାଟ। ଆଚ୍ଛା, ଲଲାଟ କିସମ। କେତେ ଦିନ ହେଲାଣି ଏଇଟାକୁ ପକେଇଥିଲେ? 10 ଦିନ। ଆଚ୍ଛା, 10 ଦିନର ତଳିଟା ଏଇଟା। ଆଜ୍ଞା। ଆଚ୍ଛା, କେମିତି ତାକୁ ମାନେ ପକେଇଥିଲେ? ତଳି ପକେଇବା ପୂର୍ବରୁ ଗୋଟେ କେଜି ଧାନକୁ 2 ଗ୍ରାମ ଥିରାମରେ ବିଶୋଧନ କରିକି ତାପରେ ପକା ହେଇଛି ତଳି। ତାହେଲେ ବିହନକୁ ଆପଣ ଧାନଟାକୁ ଯେତେବେଳେ ପକେଇଲେ ତଳି, ସେତେବେଳେ ତାକୁ ବିଶୋଧନ କରିକି ପକେଇଛନ୍ତି? ଆଜ୍ଞା। ପ୍ରଶ୍ନଟି ହେଲା, ଶ୍ରୀ ପଦ୍ଧତିରେ କେତେ ଦିନର ତଳି ରୋପଣ କରାଯାଏ? ଏହାର ଉତ୍ତରଟି ହେଉଛି, ଶ୍ରୀ ପଦ୍ଧତିରେ 10ରୁ 12 ଦିନର ତଳି ରୋପଣ କରାଯାଏ। କେମିତି ଉପାଡ଼ୁଛ? ଏଇ କରଣୀ ସାହାଯ୍ୟରେ ମୁଁ ମାଟି ଭିତରୁ ଏକାଥରେ ଉପାଡ଼ୁଛି। ମାଟି ସହ ତାକୁ ଉଠାଉଛନ୍ତି, ଯୋଉଥିରେ କି ଆଘାତ ଲାଗୁ ନାହିଁ ଗଛକୁ? ଆଜ୍ଞା, ଏମିତି ହେଲେ ସେ ଗଛର ଚେର ନଷ୍ଟ ହେବ ନାହିଁ। ଏଇଟା ଦେଖନ୍ତୁ, ଧାନ ଚାରା ସହିତ ଧାନଟା ବି ଲାଗିକି ରହିଛି। ଆଚ୍ଛା, ଏଇ ଯେଉଁ ମାନେ ଯେଉଁ ଧାନଟା ଆପଣ ତଳି ପକେଇଥିଲେ, ସେଇଟା ବି ଚାରା ସହିତ ପୁରା ଲାଗିକି ରହିଛି। ଧାନର ଯାହା କିଛି ଖାଦ୍ୟ ଅଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ରୋଇ ସାରିବା ପରେ ବି ତାକୁ ଖାଦ୍ୟ ଟାଣି ପାରିବ ସେ ଧାନର ଖାଦ୍ୟ। ତାକୁ ସେ ନେଇକି ଆପଣ ଲଗେଇବେ? ଗୋଟେ ଗୋଟେ କି ଲଗେଇବେ? ଠିକ୍ ଅଛି। ଏବେ କ'ଣ କରିବେ? ପିଲା ନେଇକି ମୁଖ୍ୟ କିଆରୀରେ ରୁଆ ହେବ। ଆଚ୍ଛା, ମୁଖ୍ୟ କିଆରୀରେ ଏବେ ତାହେଲେ ଯୋଉଠି ଲଗେଇବା କଥା ତାକୁ ସେ ଜାଗାରେ ଲଗେଇବେ। ଚାଲ ଆସନ୍ତୁ। ତ ଏବେ ନେଇକି ଆସିଲେ ଆପଣ ଦେଖିଲେ ତ ମାର୍କର ଆପଣ ଗାର ବି ପକେଇ ଦେଇଛନ୍ତି, ତ ଏବେ କେମିତି ଲଗଉଛନ୍ତି? ଆଚ୍ଛା, କେତେ ଦୂରତା ଅଛି ତ ଏହାର ଦୂରତା ପ୍ରତ୍ୟେକ ଦେଖନ୍ତୁ, ଏଇ ଗାରରୁ ଏଇ ଗାର ପର୍ଯ୍ୟନ୍ତ, ଏଇ କୋଣ ପର୍ଯ୍ୟନ୍ତ ରହୁଛି 25 ସେମି ବା 10 ଇଞ୍ଚ। ଦୈର୍ଘ୍ୟ ପ୍ରସ୍ତ ଉଭୟ ପଟେ ସମାନ ରହୁଛି, 10 ଇଞ୍ଚ ଗଛକୁ ଗଛକୁ ବି 10 ଇଞ୍ଚ। ପ୍ରଶ୍ନଟି ହେଲା, ଶ୍ରୀ ପଦ୍ଧତିରେ ଧାଡ଼ିକୁ ଧାଡ଼ିର ଦୂରତା ଓ ଗଛକୁ ଗଛର ଦୂରତା କେତେ ରଖାଯାଏ? ଏହାର ଉତ୍ତରଟି ହେଲା, ଶ୍ରୀ ପଦ୍ଧତିରେ ଧାଡ଼ିକୁ ଧାଡ଼ିର ଦୂରତା ଓ ଗଛକୁ ଗଛର ଦୂରତା 10 ଇଞ୍ଚ ରଖାଯାଏ। କେତୋଟି ଆପଣ ଦଉଛନ୍ତି? ଗୋଟିଏ ଲେଖାଏଁ ମାଟି ସହିତ ଦିଆ ହେଉଛି। କେମିତି ଦେଢ଼ା କରିକି ରୋଗ? ଆମେ ତ ଜାଣିଛୁ ଯେ ସାଧାରଣ ପ୍ରଣାଳୀରେ ସାଧାରଣତଃ ଯେତେବେଳେ ରୁହନ୍ତି 4-5ଟି ଦିଅନ୍ତି, ତା ସହିତ ଆପଣଙ୍କର ଦେଢ଼ା କରିକି ଲଗାନ୍ତି। ଆପଣ କ'ଣ ଏମିତି ସିଧା କରିକି ଦେଉଛନ୍ତି? ବଙ୍କେଇକି ଗଛ ଗୁଡ଼ାକ ରୁଇଲେ ସିଏ ଗଛ ଗୁଡ଼ା ଶୀଘ୍ର ସିଏ ତାର ପରିବର୍ତ୍ତନ ହେବା ପାଇଁ ଡେରି ହେଇଯାଏ, ଏବଂ ସିଧା କରିକି ରୁଇଦେଲେ ସିଏ ବହୁତ ଶୀଘ୍ର ତାର ଚେର ଧରିଯାଏ, ଏବଂ ଆଉ ଖାଦ୍ୟ ଶାଗ ସଂଗ୍ରହ କରିବାରେ ବି ତାର ବହୁତ ଶୀଘ୍ର ସୁବିଧା ହୁଏ, ଏବଂ ପିଲ ବହୁତ ଶୀଘ୍ର ଦିଏ। ଇଏ ଗୋଟିଏ ଗୋଟିଏ ଦିଆ ହେଉଛି। ଆଉ ତଳି ଉପାଡ଼ିବାର ଅଧଘଣ୍ଟା ଭିତରେ ତଳିକୁ ରୁଆ ହେଉଛି, ଅଧଘଣ୍ଟା ଭିତରେ। ଆଜ୍ଞା, ବେଶୀ ସମୟ ହେଲେ ସିଏ ଗଛ ମଉଡ଼ିଯିବ, ଏଣୁକରି ସିଏ ଅଧଘଣ୍ଟା ଭିତରେ ରୋଇଦେଲେ ସିଏ ମାନେ ତଳି ଉପାଡ଼ିବାରେ ସିଏ ଗଛ ଆଉ କଷ୍ଟ ଜାଣିପାରିବନି। ପ୍ରଶ୍ନଟି ହେଲା, ଶ୍ରୀ ପଦ୍ଧତିରେ ତଳି ଉପାଡ଼ିବାର କେତେ ସମୟ ମଧ୍ୟରେ ଏବଂ ବୁଦା ପ୍ରତି କେତୋଟି ଲେଖାଏଁ ତଳି ରୋପଣ କରାଯାଏ?
ଏହାର ଉତ୍ତରଟି ହେଲା ଶ୍ରୀ ପଦ୍ଧତିରେ ତଳି ଉପାଡ଼ିବାର ଅଧଘଣ୍ଟା ମଧ୍ୟରେ ଏବଂ ବୁଦା ପ୍ରତି ଗୋଟିଏ ଲେଖାଏଁ ତଳି ରୋପଣ କରାଯାଏ। ମୁଁ ଜାଣିଛି ଯେ ସାଧାରଣ ପ୍ରଣାଳୀରେ ଲୋକମାନେ ହୁଏତ ଆମର ଯେଉଁ ତାଡ଼ି ଦିଅନ୍ତି ଏକାଥରେ ମାନେ ଧାନକୁ ଗଛକୁ ଯେଉଁ ଚାରା ପକାଇଥାନ୍ତି ତାକୁ ଉପାଡ଼ି ଦିଅନ୍ତି, ଉପାଡ଼ିକି ଏକାଥରେ ଆଣିକି ତିନି ଚାରିଟା ଲେଖାଏଁ ଲଗାନ୍ତି, କିଛି ଧାଡ଼ି ଫାଡ଼ି କିଛି କରନ୍ତିନି ନାଇଁ କି। ତ ଆପଣ ଏଇ ଯେଉଁ ଶ୍ରୀ ପ୍ରଣାଳୀରେ ଯେଉଁ ଗୋଟିଏ ଲେଖାଏଁ ଧାନ ତଳି ଲଗାଉଛନ୍ତି, ଏଇଟାକୁ କ'ଣ ପାଇଁ ଆପଣେଇ ନେଲେ? ସାଧାରଣ ପ୍ରଣାଳୀ ଅପେକ୍ଷା ଏଥିରେ ଖର୍ଚ୍ଚ କମିଯାଉଛି, ତାପରେ ଲୋକ ରୋଇବାର ମଜୁରି ବି କମିଯାଉଛି, ତାପରେ ଏଥିରେ ପିଲ ବି ଅଧିକ ଦେଉଛି, ପିଲ ଅଧିକ 60-70ଟା ପର୍ଯ୍ୟନ୍ତ ପିଲ ଦେଉଛି, ପିଲ ଅଧିକ ହେଲା ମାନେ ସୁନିଶ୍ଚିତ ଅମଳ ବି ଅଧିକ ହେଉଛି। ଆଚ୍ଛା, ଆପଣ ଏଇଟାକୁ କେତେ ବର୍ଷ ହେଲାଣି ଏମିତି ଶ୍ରୀ ପ୍ରଣାଳୀ? 4 ବର୍ଷ ହେଲାଣି ଶ୍ରୀ ପ୍ରଣାଳୀରେ ମୁଁ ଧାନ ଚାଷ କରି ଆସୁଛି। 4 ବର୍ଷ ହେଲାଣି ଆପଣ କଲେଣି? ଆଜ୍ଞା। ଯେଉଁ ଆପଣ କହିଲେ ଗୋଟେ ଟିକେ ପୂର୍ବରୁ କହୁଥିଲେ ଯେ ଆପଣ 4 ବର୍ଷ ହେଲାଣି ଶ୍ରୀ ପ୍ରଣାଳୀରେ ଯେଉଁ ଧାନ ଚାଷ ମାନେ କରୁଛନ୍ତି, ଆଜ୍ଞା ଆଜ୍ଞା। ଆଚ୍ଛା, ଏଇଟା ଆପଣ ନିଜେ ହିଁ କରୁଛନ୍ତି ନା ଆଉ କେ ମାନେ ଆପଣଙ୍କର ପାଖାପାଖି ସାହି ପଡ଼ିଶା ଏମାନେ ବି କିଛି କରୁଛନ୍ତି? ଏ ମୁଁ ତ 4 ବର୍ଷ ହେଲାଣି କରୁଛି, ତା ସହିତ ମୋତେ ଦେଖିବି ଅନ୍ୟ ଲୋକମାନେ ବି କରୁଛନ୍ତି, ତା ସହିତ ସରକାରଙ୍କର କିଛି ସାହାଯ୍ୟ ସହାନୁଭୂତି ରହୁଛି, ପ୍ରୋତ୍ସାହନ ରହିଛି, ତାକୁ ଦେଖିକି ଲୋକମାନେ ବି ଆପଣେଇ ନେଇକି କିଛି ବି କରୁଛନ୍ତି ଆଉ କିଛି କିଛି କରୁଛନ୍ତି। ମାନେ ସମସ୍ତେ ଆପଣ ମାନେ ମାନେ ଆପଣ କରିବା ସହିତ ଆପଣଙ୍କୁ ଦେଖିକି ଅନ୍ୟ ଲୋକମାନେ କରୁଛନ୍ତି, ମାନେ ଯୋଉଥିରେ କି ଅମଳ ଟିକେ ଅଧିକ ଅମଳ ଅଧିକ ରହୁଛି ରହୁଛି ଯାହା ଗୋଟେ ଭଲ ଜିନିଷ ଆପଣ ଆଜି ଆମକୁ କହିଲେ, ଆଉ ତାପରେ ତା ସହିତ ଆପଣ କରିକି ମଧ୍ୟ ଦେଖେଇଲେ, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।